ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ମ୍ୟାଙ୍ଗୋ ଚାଷ ପାଇଁ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ଜଳବାୟୁ ତା'ର ରହିଛି। ଏଠି ବିଭିନ୍ନ ପ୍ରକାର ମ୍ୟାଙ୍ଗୋ ଯଥା ଆମ୍ରପଲ୍ଲୀ, ଦଶରୀ, ତୋଟାପଲ୍ଲୀ, ମଲ୍ଲିକା, ଲେଙ୍ଗଡ଼ା ବିଭିନ୍ନ ପ୍ରକାର ଆମ୍ବ ଚାଷ କରାଯାଉଛି। ଜୀବିକା ମିଶନ ଦ୍ୱାରା କରାଯାଇଥିବା ଏଇ ଯେଉଁ ଆମ୍ବର ବଜାରୀକରଣ ସମ୍ପର୍କରେ ଆମର ଡିଜିଟାଲ ଗ୍ରୀନ ନାମକ ଏକ ସଂସ୍ଥା ତା'ର ଉଲ୍ଲେଖନୀୟ ଅବଦାନ ରହିଛି। ଯେମିତିକି ତାଙ୍କ ଦ୍ୱାରା ପ୍ରସ୍ତୁତ କରିଥିବା ବିଭିନ୍ନ ଭିଡ଼ିଓ, ଯେମିତିକି ଆମ୍ବ କିଭଳି ଭାବରେ ଅମଳ ହୋଇପାରିବ, କିଭଳି ଭାବରେ ଷ୍ଟୋରେଜ୍ ହୋଇପାରିବ, କିଭଳି ଭାବରେ ସଂରକ୍ଷଣ କରାଯାଇ ବାହାରକୁ ପଠାଯାଇପାରିବ, ସଟିଂ ଗ୍ରେଡ଼ିଂ, ଏ ସମସ୍ତ କାମ ସେଇ ଭିଡ଼ିଓ ମାଧ୍ୟମରେ ଲୋକମାନେ ଦେଖିଲେ। ଏ ଦିଦି ଆସିକରି ଏମ୍ବିକା ଦିଦି ଆସିକରି ମାସକୁ ଦୁଇ ଥର ଜାଣ୍ଟି କରି ବସାଇକି ଶିକାଶୁଖି କଲେ, ମନା ନାହିଁ। ଯେତେବେଳେ ଆମ୍ବ ବଢ଼ିଗଲା, ସେ ବାଉଁଶୀ ଖେନ୍ଦା ସାଙ୍ଗରେ ଜିକି ଜିକି କରି ବିକ୍ରି କରିଥିଲି। ଏବେ ଯଦି ଭିଡ଼ିଓରେ ଠିକ୍ ଭାବରେ ଦେଖିଲୁ, କିଛି ଜାଣିଲୁ କେମିତିକି ସାନ ବଡ଼ ବାଛି କରି କୋଷିତା ମିଶା ମିଶାଇ କରି ଗଲା ବର୍ଷରେ ଆମ୍ବ ବି ହେଇଥିଲା, ମନା ନାହିଁ, କିମ୍ବା ସାନ ବଡ଼ ବୋଲି ଜାଣିନଥିଲୁ। ଏ ବର୍ଷ ଭିଡ଼ିଓରେ ଦେଖିଲୁ ସାନ ବଡ଼ ବୋଲି ଆମେ ବାତି ଜାଣିବୁ ଜାଣିଲୁ, ଏବେ ଠିକ୍ କି ଧରାରେ ଆମେ ବିକ୍ରି କରିପାରିବୁ। ଆମ ପ୍ରଡ୍ୟୁସର ଗ୍ରୁପରେ 40 ଜଣ ମେମ୍ବର ଅଛନ୍ତି, ଆଉ ସେମାନଙ୍କୁ ମୁଁ ପ୍ରତି ମାସରେ 2-3 ଥର ମିଟିଂ କରେ। ଆଉ ଯେଉଁ ସମୟରେ କି ସେମାନଙ୍କୁ ବୁଝାଏ, ବହୁତ ସମୟ ବୁଝାଇବାକୁ ମୋତେ ପଡ଼ୁଥିଲା, ଆଉ ବୁଝାଇବା ସମୟରେ ଲୋକଙ୍କର ଅନେକ ପ୍ରକାର କୋଶ୍ଚିନ୍ ମଧ୍ୟ ଆସୁଥିଲା, ଯାହାକି ମୋତେ ତା'ର ସମାଧାନ କରିବାର ମଧ୍ୟ ଭାଷାର ପ୍ରୋବ୍ଲେମ୍ ହେବା ହେତୁ ମୁଁ ଅଧିକ କିଛି ବୁଝାଇ ପାରୁନଥିଲି। କିନ୍ତୁ ପିକୋ ପ୍ରୋଜେକ୍ଟର ମାଧ୍ୟମରେ ଯେଉଁ ଭିଡ଼ିଓ ଆମମାନେ ଲୋକଙ୍କୁ ଦେଖାଇଲୁ, ଆଉ ଲୋକଙ୍କୁ ଦେଖାଇବା ଦ୍ୱାରା ଆମମାନଙ୍କୁ ବୁଝାଇବାର ସୁବିଧା ହେଲା, ଲୋକ ମଧ୍ୟ ଠିକ୍ ଭାବରେ ବୁଝିଲେ, ଆଉ ସେ ଭିଡ଼ିଓ ମାଧ୍ୟମରେ ଯାହା ସବୁ ଦେଖିଥିଲେ ସେ ତାହା ସେଇ ଅନୁସାରେ ସେ ସମସ୍ତେ ସେ କାର୍ଯ୍ୟ କରୁଛନ୍ତି। ମାଇକିନା ଆସି ଘରକୁ ଆସିନେ ଆମ୍ବ ଚାଷ ବିଷୟରେ ସାର୍ମାନେ କହିଲେ, ସେ ଅନୁସାରେ ମୋତେ ଆସିକରି ବୁଝାଇଲେ, ଆମେ କଥାବାର୍ତ୍ତା ହେଉଛୁ, ଆମକୁ ଖୁସି ଲାଗିକରି ଗ୍ରୁପ୍ବାଲାକୁ ଦେବା ପାଇଁ ଆମେ ସବୁବେଳେ ଖୁସି କରୁଛୁ। ମୋ ମା ଆମ୍ବ କମ୍ପାନୀରେ ଅଛନ୍ତି, ଆମେ ଏଇ ବର୍ଷ ଆମ୍ବ ତୋଳିବାରେ କଇଁଚିର ବ୍ୟବହାର ଲଗାଇଥିଲୁ, ଆଉ ଗଲା ଥର ଖାଲିରେ କାଟି ଦେଉଥିଲୁ, ସେମିତି ହାତରେ ଖାଲି କାଟି ଦେଉଥିଲୁ, ଏଥର କଇଁଚିର ବ୍ୟବହାର ହୋଇଛି। ଗଲା ବର୍ଷରେ ଡେମ୍ପର ରଖି ନ ଥୋଳିଥିବାରୁ ଏ ଆମ୍ବରେ ଖଳା ଦାଗ ବସିଯାଇଥିଲା, ଆଉ ଏଇଥର ଡେମ୍ପର ରଖିଥିବାରୁ ପୁରା ଆମ୍ବଟା ସୁନ୍ଦର ଚିକଣ ହୋଇକି ଦିଶୁଛି। ଲୋକମାନଙ୍କୁ ପିକ୍ ଅପ୍ ପ୍ରୋଜେକ୍ଟ ଇଏ ମାଧ୍ୟମରେ ଆମ୍ବ କେମିତି ଗ୍ରେଡ଼ିଂ ଆଉ ସଟିଂ ବିଷୟରେ ଶିଖାଯାଇଥିଲା, ଆଉ ଆମର ଯେଉଁ ଆମ୍ବ କେମିତି ତଳା ହେବ ସେ ବିଷୟରେ ବି ଦେଖାଯାଇଥିଲା। ଲୋକମାନେ ଏସବୁ ଦେଖିକରି ତାଙ୍କର ବି ବହୁତ ଖୁସି ବି ହେଲା, ତା'ପରେ ଆଉ ରାୟଗଡ଼ାରେ ଏଇ ଭିଡ଼ିଓଟା ବି ହେଉଛି, ଆଉ ଭିଡ଼ିଓ ଦେଖିଲା ପରେ ବି ଭିଡ଼ିଓ ବିଷୟରେ ବୁଝୁଛନ୍ତି ଆଉ ନିଜ କାମରେ ବି ଲଗାଉଛନ୍ତି। ବିଗତ ଦିନରେ 1600 କ୍ୱିଣ୍ଟାଲ ମ୍ୟାଙ୍ଗୋ ବାହାରକୁ ଯଥା ଦିଲ୍ଲୀର ମଦର ଡାଇର, ରାୟପୁର, ଭୁବନେଶ୍ୱର ଆଦି ବଜାରକୁ ଯାଇଛି। ଏ ବର୍ଷ ମଧ୍ୟ 2000 କ୍ୱିଣ୍ଟାଲରୁ ଅଧିକ ଆମ୍ବ ଯାଇସାରିଲାଣି। ଲୋକମାନେ ଇଣ୍ଟରେଷ୍ଟ ଆଗ୍ରହର ସହିତ ଆସିକି ବସୁଛନ୍ତି, ଆଉ ଭିଡ଼ିଓ ମଧ୍ୟ ଦେଖୁଛନ୍ତି, ଆଉ ଯେଉଁ କାମ ଆମେ କରୁଛୁ ତାହିଁର ଅଧିକା ଅନ୍ୟ ଭିଡ଼ିଓ ଦେଲେ ଲୋକ ଆଗ୍ରହର ସହିତ ଆସିକି ବସିଥାନ୍ତେ, ଆଉ ସେମାନଙ୍କର ମଧ୍ୟ ସୁବିଧା ହୋଇଥାନ୍ତା, ଆଉ ଆମେ ମଧ୍ୟ ଲୋକଙ୍କୁ ବୁଝାଇବା ନିମନ୍ତେ ସୁବିଧା ହୋଇଥାନ୍ତା।